ଆମେ ତ ଜାଣିନି ଆଉ ହେଲେ କିଛି ଜାଣିଛୁ ତୁ ଆଗରୁ। ଷ୍ଟାର୍ଟ। ନମସ୍କାର, ଆପଣ ଏ ଅଞ୍ଚଳ ହେଉଛି ଦେବଗଡ଼ ଜିଲ୍ଲାର କଂସରର ସବୁଠୁ ଉଚ୍ଚ ଅଞ୍ଚଳ ହିରନ୍ ବୋଲି କୁହାଯାଏ। ପାହାଡ଼ ପର୍ବତ ଭିତରେ ଉପରକୁ ଆସିବାକୁ ପଡ଼େ, ରାସ୍ତାଘାଟ ନାହିଁ। ଏ ଭିତରେ ଛୋଟ ଗାଁ ଅଛି, ଆଦିବାସୀ ଗାଁ। ଏ ଗାଁରେ ହଠାତ୍ 1 ମାସ ହେଲା ଦୁଇଟି ମା ହାତୀ ଆଉ ତାର ଛୋଟ ଛୁଆ ହାତୀ ଏଠି ଅଛନ୍ତି। ଏ ଅଞ୍ଚଳ ଲୋକ ଏଠିକି ଆସିକି ଖାଇବାକୁ ଦେଉଛନ୍ତି, କିନ୍ତୁ ପ୍ରଶାସନର ନିଘା ପଡ଼ୁନାହିଁ, ଦୃଷ୍ଟି ପଡ଼ୁନାହିଁ। ବିଭିନ୍ନ ସମ୍ବାଦପତ୍ର ପ୍ରକାଶିତ ହେଲା ପରେ ମଧ୍ୟ ଏ ଯେଉଁ ମା ହାତୀଟି ଅଛି ତାର ଭୋଜନୀ ସାଇଟ୍ର ଆଗ ଗୋଡ଼ଟା ଫୁଲିକି ଅଛି। ସେ ବିଶ୍ରାମ ବି ନେଇପାରୁନାହିଁ, ଶୋଇପାରୁନାହିଁ, ଉଠିପାରୁନାହିଁ, ଠିଆ ହେଇକି ଅଛି। ତାର ଯେଉଁ ବାକି ହାତୀ ସାଙ୍ଗମାନେ ସବୁ ଚାଲି ଯାଇଛନ୍ତି ଏଠୁ, କେବଳ ସେ ଛୋଟ ଛୁଆକୁ ନେଇକି ଏଠି ଅଛି। ଆଉ ଦେଖନ୍ତୁ କେତେ ହୋମଲି ଅଛି, କେତେ ପାରିବାରିକ ଅଛି। ସାଧାରଣ ଦେଖନ୍ତୁ ଜନତା ମାନେ ଆସିଛନ୍ତି, ଆସିକି ତାଙ୍କୁ ଖାଇବାକୁ ଦେଉଛନ୍ତି, ସେ ହାତରୁ ନେଇକି ଖାଉଛି ଆଉ ଏଠି ଅଛି। କିନ୍ତୁ ପ୍ରଶାସନକୁ ଗୋଟେ ଅନୁରୋଧ ଅଛି, ଦେବଗଡ଼ ଜିଲ୍ଲା ପ୍ରଶାସନକୁ ଦୟା କରିକି ପ୍ରଶାସନ ଡାକ୍ତରୀ ଦଳ ଆଣୁ ଆଉ ଏ ଯେଉଁ ମା ହାତୀର ଅସୁସ୍ଥତାକୁ ଦେଖୁ ଆଉ ମା ହାତୀକୁ ଯତ୍ନ କରୁ ଆଉ ଟ୍ରିଟମେଣ୍ଟ କରୁ। ତା ମାନେ ସୁସ୍ଥ ଜୀବନ କେମିତି ସୁସ୍ଥ ହେବ ଆଉ ଅତି ଶୀଘ୍ର ଜଙ୍ଗଲକୁ ଚାଲିଯିବ, ସେ ପାଇଁ ଟିକେ ଯତ୍ନ ହେଉ, ଏତିକି ବିନୀତ ଅନୁରୋଧ ଆମେ କରୁଛୁ।